ଜୟ ଭଗବତୀ, ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନଙ୍କ କୁଣ୍ଡଳୀରେ ଆପଣଙ୍କର ସପ୍ତମ ଘର, ଯାହାକି ହେଉଛି ଆପଣଙ୍କର ବିବାହ ବା ବୈବାହିକ ଜୀବନର ଘର, ଯାହାକୁ ବୈବାହିକ ହାଉସ୍ କୁହାଯାଏ, ସପ୍ତମ ଘର, କୁଣ୍ଡଳୀର ସପ୍ତମ ଘର, ଯାହାକି ରିଲେସନସିପ୍ ଆଉ ଆମର ବିବାହ ବୈବାହିକ ଜୀବନକୁ ଦର୍ଶାଇଥାଏ, ଯଦି ଆପଣଙ୍କ କୁଣ୍ଡଳୀରେ ଆପଣଙ୍କର ସପ୍ତମ ଘରେ କୌଣସି ଦୁଷ୍ଟ ଗ୍ରହ, ଯେମିତିକି ରାହୁ ହୁଅନ୍ତୁ ବା କେତୁ ହୁଅନ୍ତୁ, ଏମାନଙ୍କର ଅବସ୍ଥିତି ଥାଏ, ତାହେଲେ ଆପଣଙ୍କର ବୈବାହିକ ଜୀବନରେ ବହୁତ ଗୁଡ଼ିଏ ନିହାତି ସମସ୍ୟା ଦେଖାଦିଏ ଏବଂ ତାହା ଲାଗି ରହେ। ସେଥିପାଇଁ ଆପଣ କ'ଣ କରିପାରିବେ, ତା'ର ଗୋଟିଏ ଉପାୟ କହିବାକୁ ଯାଉଛି ଆପଣଙ୍କୁ। ବୈବାହିକ ଜୀବନ ସୁଖମୟ ପାଇଁ ଆପଣ କୌଣସି ବିବାହ ପରଠାରୁ ସଦାବେଳେ ଗୋଟିଏ ସଂକଳ୍ପ ନିଅନ୍ତୁ। ପ୍ରତି ଗୁରୁବାର କଦଳୀ ଗଛକୁ, କଦଳୀ ଗଛ ମୂଳରେ, ହଁ, ଧୂପ ଦୀପ ଦେଇ ତାକୁ ପୂଜା କରନ୍ତୁ। ପ୍ରତି ଗୁରୁବାର ଆପଣ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଯଦି ଉପବାସ ରହିପାରୁଛନ୍ତି, ଗୋଟିଏ ବକ୍ତ ଅନ୍ନାହାର କରି ଫଳାହାର ଅନ୍ୟ ସମୟରେ କରିପାରିବେ ଏବଂ ଗୋଟିଏ ସମୟ ଅନ୍ନାହାର କରି ଉପବାସ ରହି ମଧ୍ୟ କଲେ ଆପଣମାନଙ୍କ ପାଇଁ ବହୁତ ଭଲ ହୋଇପାରିବ। ତେଣୁ ଆପଣ ଉପବାସ ରହି ଆପଣ କ'ଣ କରନ୍ତୁ, କଦଳୀ ଗଛକୁ ମୂଳରେ ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧି ଆପଣ ପୂଜା କରନ୍ତୁ କଦଳୀ ଗଛକୁ ଏବଂ ବୃହସ୍ପତିଙ୍କର ତାନ୍ତ୍ରିକ ମନ୍ତ୍ର ଜପ କରନ୍ତୁ ଗୁରୁବାର ଦିନ। କ'ଣ ସେ ମନ୍ତ୍ରଟି? ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଁ ସୌଃ ଗୁରବେ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ଅଙ୍ଗିରସାୟ ବିଗ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ ମଧ୍ୟ କରିପାରିବେ। ତେଣୁ ଏହାକୁ ମଧ୍ୟ ଆପଣାନ୍ତୁ ଏବଂ ଆପଣଙ୍କ ବୈବାହିକ ଜୀବନରେ ନିହାତି କିଛି ଉନ୍ନତି ନିହାତି ଆପଣ ଦେଖିପାରିବେ। ପ୍ରତି ଗୁରୁବାର ଏହାକୁ କରନ୍ତୁ। ଆପଣ ଗୁରୁବାରର, ପ୍ରତି ସପ୍ତାହରେ ଗୁରୁବାରର ଏକ ସଂକଳ୍ପ ନିଅନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧି ଆପଣ ଏହାକୁ ଜପ କରନ୍ତୁ। ଏବଂ ବୃହସ୍ପତିଙ୍କର ଇଷ୍ଟଦେବୀ ହେଲେ ମା ତାରା, ତେଣୁ ତାରାଙ୍କର ନାମ ଜପ କରିପାରିବେ। ମା ତାରାଇ ନମଃ, ତାରାଇ ନମଃ ଜପ କରନ୍ତୁ କିମ୍ବା ସୀତାରାମ ସୀତାରାମ ମଧ୍ୟ ଜପ କରନ୍ତୁ। କାରଣ ସୀତାରାମଙ୍କ ମଧ୍ୟରେ ଆପଣ ସି ତା ରା ମ ଆପଣ ଯେତେବେଳେ ଦେଖୁଛନ୍ତି, ତା ମଝିରେ ବି ଆପଣ ଆସୁଛନ୍ତି ତାରାମ, ତାରାମ, ସୀତାରାମ ମଝିରେ ତାରାଙ୍କର ନାଁ ମଧ୍ୟ ଆସୁଛି। ତେଣୁ ଏହାକୁ ମଧ୍ୟ ଆପଣ ଜପ କଲେ ଆପଣଙ୍କ ବୈବାହିକ ଜୀବନରେ ନିହାତି ଆପଣ କିଛି ସୁଧାର ନିହାତି ଦେଖିପାରିବେ। ଏହାକୁ ଆପଣାନ୍ତୁ। ଜୟ ଭଗବତୀ, ଜୟ ମହାକାଲ।